ଆଲିବାଦି ଏପଟକୁ ଗଲା ତମେ ଗୋଟେ ମୋବାଇଲ ଭିଡିଓ କର ମୁଁ ଗୋଟେ କରୁଛି ସେ ବସିକି ବସି ପଡ଼ା ଆଗ ବସି ପଡ଼ା ଆଗ ପିକ୍ଚର ଟା ଆଗ ପଠାଉ ରାକ୍ଷୀ ତେବେ ଗଲ ମିଠା ମତେ ଦିଅ ଭାଇଏ ତୁ ବସିନୁ ହ୍ୟାଲୋ ଗାଇଜ୍ ପୂଜା ହଉଛନ୍ତି ତ ସିଲି ମୁଁ ଗୀତ ପକେଇ ରିଡିଂ କରିଦେବା ଇନସଲ୍ଟ କୋଡ଼ିଏ ଟଙ୍କିଆ ହ୍ୟାଲୋ ଗାଇଜ୍ ମୋବାଇଲ ପିନ୍ଧିରେ ବ୍ୟସ୍ତ ତ ମୋ ଭାଇ ସୁନା ରାକ୍ଷୀ ପିନ୍ଧୁଛି ଦିଦି ଆମ ପାଇଁ କୁଆଡେ ଖେଳୁଛୁ ତାପରେ ମୋ ଭାଇ ସୁନା ରାକ୍ଷୀଟା ପିନ୍ଧୁଛୁ ଆଗେ ଦିଦି ବାନ୍ଧିବା କଥା ତାପରେ ମୁଁ ବାନ୍ଧିବା କଥା ତୁମେ ବାନ୍ଧିବା ତୁମେ କିନ୍ତୁ ଆଗ ଥିଲା ଆଗେ ଦୀପ ବୁଲିବା କଥା ଦିଦି ଚନ୍ଦନ ଇଏ ଲଗେଇବା କଥା ଆଉ ମୁଁ ତ ମୁଣ୍ଡିଆ ମାରିବିନି ମତେ ମୁଣ୍ଡିଆ ମାରିବେ ସେମାନେ ପାଉଣା ଦିଅ ହଁ ପାଉଣା ଦିଅ ଥର ଯୋଉ ଭାଇ ମାନେ ଏମିତି ଭଉଣୀ ମାନଙ୍କୁ ଠକୁଛନ୍ତି ସେ ଭାଇ ମାନଙ୍କୁ ଗୋଟିଏ କଥା କହିବି ନେକ୍ସଟ ଇୟର କିଛି ଗୋଟେ କର ନହେଲେ ଟଙ୍କାଟା ଦିଅ ଏକାଳେ ସବୁ ଖାଇବାକୁ ହେଇଛି ବା ଭଗବାନ ଯାଇ ତୁ ଧରିବୁ।
ଆଉ ବୁଢ଼ାଟେ ହେଇଥା ଭବିଷ୍ୟତରେ ଗୋଟେ ଗୋଟେ ହେଇଥା ହେଇଗଲା।